ପାରାଦୀପ ସ୍ୱାସ୍ଥ୍ୟ ସଂଗଠନ ଅଧିକାରୀ ଡକ୍ଟର ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀଙ୍କଠାରୁ କୋଟିଏ ଟଙ୍କା ସହ ବିଦେଶୀ ମଦ ଏବଂ ସିଗାରେଟ୍ ଜବତ ସୂଚନା। ଏମିନେନ୍ସ ସିପିଂ ଏଜେଣ୍ଟଠାରୁ 50,000 ଟଙ୍କା ଲାଞ୍ଚ ନେଉଥିବାବେଳେ ଗତକାଲି ଧରା ପଡ଼ିଥିଲେ। ପାରାଦୀପ ଭୂୟାଁ ଛକରେ ଥିବା କାର୍ଯ୍ୟାଳୟରେ ଟଙ୍କା ନେଉଥିବାବେଳେ ଗତକାଲି ଅପରାହ୍ନରେ ମାଡ଼ି ବସିଥିଲା ସିବିଆଇ। ପାରାଦୀପ ବନ୍ଦରରୁ ଆସୁଥିବା ଜାହାଜର କ୍ରିଉ ମେମ୍ବରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରୁଥିବା ଏବଂ ଏହି ଯାଞ୍ଚ ରିପୋର୍ଟ ପାଇଁ ରାଜେନ୍ଦ୍ର ନାରାୟଣ ଅନେକ ସମୟରେ ବିଭିନ୍ନ ସିପିଂ ଏଜେଣ୍ଟଙ୍କଠାରୁ ଜୁଲମ କରି ଟଙ୍କା ନେଉଥିବା ଅଭିଯୋଗ ହୋଇ ଆସୁଥିଲା। ସରକାରୀ ବାସଭବନ, ହାଉସିଂ ବୋର୍ଡର ଭଡ଼ା ଘର ଏବଂ କଟକ ଘରେ ମଧ୍ୟ ଚଢ଼ାଉ କରାଯାଇଛି। ବହୁ କାଗଜପତ୍ର ଜବତ ସହିତ ବିଦେଶୀ ଡଲାର, ବିଦେଶୀ ମଦ, ବିଦେଶୀ ସିଗାରେଟ୍, ବିଦେଶୀ ବ୍ରାଣ୍ଡର ବିଦେଶୀ ପରଫ୍ୟୁମ୍ ସହିତ 1 କୋଟି ଟଙ୍କା ଜବତ ହୋଇଛି। କମିଲା ଖୁଚୁରା ମୁଦ୍ରାସ୍ଫୀତି ହାର। ଗତ 3 ମାସ ମଧ୍ୟରେ ମୁଦ୍ରାସ୍ଫୀତି ହାର ଏହାର ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ସେପ୍ଟେମ୍ବର ମାସରେ ଏହା 5.02% ପହଞ୍ଚିଛି। ଗତବର୍ଷ ସେପ୍ଟେମ୍ବର ମାସରେ ଏହା 7.4% ରହିଥିଲା। ସେହିପରି ଅଗଷ୍ଟ ମାସରେ 10.3% ବଢ଼ିଛି ଶିଳ୍ପ ଉତ୍ପାଦନ। ଇଣ୍ଡେକ୍ସ ଅଫ୍ ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ସନର ତଥ୍ୟ ଅନୁସାରେ ଗତ 14 ମାସରେ 10.3% ଶିଳ୍ପ ଉତ୍ପାଦନ ବୃଦ୍ଧି ହୋଇଛି। ଗତବର୍ଷ ଅଗଷ୍ଟ ମାସରେ ଶିଳ୍ପ ଉତ୍ପାଦନ 0.7% କମିଥିଲା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।